ଗୋଟେ ଲୋକକୁ ଆଶୀର୍ବାଦ ଯେତେବେଳେ ମିଳିଯିବ, ସେମାନେ ଭୁଲି ଯାଉଛନ୍ତି। ଆଉ ଯେତେବେଳେ କିଛି ସମସ୍ୟା ଆସିଯିବ, ଆଉ ଥରେ ଆମେ ଯୀଶୁଙ୍କୁ କାନ୍ଦିକି ଡାକୁଛୁ। ମାନେ ଏମିତି କିଛି ହେଇଥାଉଅଛି, ଯଦ୍ୱାରା ଏଇ ସାକ୍ଷ୍ୟ ଦ୍ୱାରା ଆମେ କିଛି ନିଜକୁ ବି ଆମେ ଠିକ କରୁ। ଆଶୀର୍ବାଦ ମିଳିଲେ ଆମେ ଯୀଶୁକୁ ନ ଛାଡ଼ୁ। ଆମର ସମସ୍ୟା ଠିକ ହେଇଗଲା ପରେ ଆମେ ଯୀଶୁକୁ ନ ଛାଡ଼ୁ, ଭୁଲି ନ ଛାଡ଼ୁ। ଦୁଃଖ ଥିଲାବେଳେ, କଷ୍ଟ ଥିଲାବେଳେ, ସୁବିଧା ଥିଲାବେଳେ ବି ଆମେ ଯୀଶୁଙ୍କୁ ଧରିକି ଆମେ ଯେମିତି ଆଗକୁ ବଢ଼ିପାରିବା। ପାଉଲ କରିନ୍ଥୀୟ ମଣ୍ଡଳୀକୁ ଜଣାଉଛନ୍ତି, ତମେ ମାନେ ଯେମିତି ବୁଝିପାରିବ ଆଉ ପ୍ରଭୁରେ ବଢ଼ିପାରିବ, ଆଶୀର୍ବାଦ ପାଇପାରିବ, ଆଉ ବୁଝିକି ଯେମିତି ଆଉ ବଢ଼ିପାରିବ, ଆଉ ଅନୁଗ୍ରହ ପ୍ରଭୁଙ୍କର ଯେମିତି ପାଇପାରିବ ବୋଲି ପ୍ରଭୁ ସେ ଦେଇଥିବା ଦାୟିତ୍ୱରେ ପାଉଲ କ'ଣ କରୁଛନ୍ତି? କରିନ୍ଥୀୟ ମଣ୍ଡଳୀକୁ ଏଇ ପତ୍ର ଲେଖୁଅଛନ୍ତି। ଆଜି ଆମେ କ'ଣ ବୁଝୁଅଛୁ? ଈଶ୍ୱରଙ୍କର ବାକ୍ୟରେ କେମିତି ଚାଲୁଛୁ? ଈଶ୍ୱରଙ୍କର ବାକ୍ୟ ଶୁଣିବି ଆଜି ଆମେ ନ ଶୁଣିଲା ପରି ଜୀବନ କାଟୁଛୁ। ଆଜି ଈଶ୍ୱରଙ୍କର ବାକ୍ୟ ମାନେ କାହାକୁ ଇଚ୍ଛା ଲାଗିବ ନାହିଁ, ମନ ଲାଗିବ ନାହିଁ। ଗୀତ ଗାନ ମାନେ, ପ୍ରାର୍ଥନା ମାନେ କାହାକୁ ମନ ଲାଗିବ ନାହିଁ, ଇଚ୍ଛା ଲାଗିବ ନାହିଁ। କାରଣ ଶୈତାନ ଏହା ହିଁ ଚାହୁଁଛି। ତେଣୁକରି ଯୀଶୁ କହୁଛନ୍ତି, ଅନେକ ଆହୁତ। ଟିକେ ଜୋରରେ କୁହନ୍ତୁ, ଅନେକ ଆହୁତ। କାହିଁକି କହିଲେ ଯୀଶୁ? ଯୀଶୁ କାହିଁ କହିଲେ? ସେ ନ ଜାଣି କହୁଛନ୍ତି? ଆତ୍ମା ଇଚ୍ଛୁକ କିନ୍ତୁ ଶରୀର, କାହିଁକି କହିଲେ? ଆଜି ଆମେ କରିପାରୁନା। ଯୀଶୁ ଅନେକଙ୍କୁ ଡାକୁଛନ୍ତି। 100 ଲୋକ ଆସିଲେ, 100ରେ କିଛି ସଂସାର ବିଷୟରେ, ଅନ୍ୟାନ୍ୟ ବିଷୟରେ ଚାପି ଦେଲା, ସେମାନେ ପଡ଼ିଗଲେ ଯୀଶୁଙ୍କ ଠାରେ, ମାନେ ଦୁଃଖ ହେଇକି ଭୁଲିଗଲେ। ମାନେ 100ରୁ 100 କେହି ଯାଇପାରୁନାହାନ୍ତି। ଏଇ ପ୍ରକାର ପରିସ୍ଥିତି ଜୀବନରେ ଆମେମାନେ ଅନୁଭବ କରି ଚାଲୁଛୁ। ତେଣୁକରି ଯୀଶୁ କହୁଛନ୍ତି, ଅନେକ ଆହୁତ, ଅଳ୍ପ ମନୋନୀତ। ମାନେ ପ୍ରଭୁ ସମସ୍ତଙ୍କୁ ଡାକୁଛନ୍ତି କି ମୋ ରାଜ୍ୟରେ ତମେ ଆସ। ଏକ୍ଜାମ୍ପଲ, ଗୋଟେ ସ୍କୁଲରେ ଗୋଟେ ପିଲା ଭଲ ମାର୍କ ନେଇକି ଆସିଲା, ତାଙ୍କୁ କ'ଣ କରୁଛନ୍ତି? ମେଡାଲ ବି ଦଉଛନ୍ତି, ସତ ନା ନାଇଁ? ନା ପୁରସ୍କାର ଦଉଛନ୍ତି, ସମସ୍ତଙ୍କ ଆଗରେ ସମ୍ମାନ କରୁଛନ୍ତି। କେତେ ଖୁସି ଅଛନ୍ତି ମା ପିଲାମାନେ, ମା ବାପା ମାନେ। ଗୋଟେ ଶାରୀରିକ ବିଷୟ ଯେତେବେଳେ ଏତେ ଖୁସି ହଉଛୁ, ଆମେ ଯେଉଁ ଦିନ ଏକ୍ଜାକ୍ଟ ମରିବା, ଯେଉଁ ତାରିଖରେ, ସମୟରେ, ସ୍ଥାନରେ ସେ ଦେଖୁଥିବେ କିଏ? ଆମର ଯୀଶୁ ଖ୍ରୀଷ୍ଟ। ଏମିତି ହେଇକି କି ଆଜି କିଏ ଆସିବେ ମୋ ଘରକୁ? କିଏ ଆସିବେ? ମୋର ପୁଅ କିମ୍ବା ମୋର ଝିଅ। ମାନେ ଦେଖ, ଆମ ପାଇଁ ସେ କେତେ ଯେ ଦିବାନା। ମାନେ ସେ ଗେଟ୍ରୁ ହିଁ, ସ୍ୱର୍ଗର ସିଂହାସନରୁ ହିଁ ସେ ଅନେଇକି ତାଙ୍କୁ ଦେଖୁଛନ୍ତି କି ଆଜି ତାର ତାରିଖ, ଆଜି ସେ ମୋର ପାଖକୁ ଆସିବ। ଏମିତି ବିଷୟରେ ଆଜି କାହାର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଗୋଟେ ସଂସାର ବିଷୟରେ ଇଣ୍ଟରେଷ୍ଟ। ମାନେ କିଏ ଯଦି କିଛି କହିଦେଲା, କିଛି ଦେଇଦେଲା, ସେ ବିଷୟରେ ଆଜି ଆମର ମନ ଆସକ୍ତ ହେଇଯାଉଅଛି। ସେ ବିଷୟରେ ଆଜି ଆମେ ଧାଇଁ ଧପଡ଼ ହେଉଅଛୁ। କିନ୍ତୁ ଯୀଶୁଙ୍କର ବିଷୟରେ ବୁଝିବା ପାଇଁ ଆମମାନଙ୍କ ପାଖରେ କୌଣସି ଇଚ୍ଛା ବି ନାହିଁ। ଶୈତାନ ତ ଏହା ଚାହୁଁଛି, ଆପଣ ଯୀଶୁଙ୍କ ବିଷୟରେ ବୁଝ ନାହିଁ, ଯୀଶୁଙ୍କ ପାଇଁ ଜୀବନ କାଟ ନାହିଁ, ଯୀଶୁଙ୍କ ପାଇଁ ଆପଣମାନେ ଆଗକୁ ବଢ଼ ନାହିଁ। ଶୈତାନ ତ ଏହା ହିଁ ଚାହୁଁଛି। କାରଣ ସେ ଜାଗା ଛାଡ଼ିକି ଆସିଛି। କ'ଣ ତାର ନିଜ ଜାଗା ଛାଡ଼ିକି ଆସି ତାର ସିଂହାସନ ଆଜି ଯାଏ ସେମିତି ହିଁ ସେଇଠି ପଡ଼ିଛି। କାହାର? ଲୁସିଫର। ଯୀଶୁ ବାପା, ଆମର ପିତା, ତାର ସିଂହାସନକୁ କିଛି ବି କରିନାହାନ୍ତି, ଏକ୍ଜାକ୍ଟ ସେମିତି ହିଁ ସେଇଠି ରଖିଛନ୍ତି। ଡିଜିଏସ୍ ଦିନାକରଙ୍କର ସାକ୍ଷ୍ୟ ଶୁଣନ୍ତୁ। ଯୋଉ ସିଂହାସନ ଲୁସିଫରକୁ ଦିଆଯାଇଥିଲା, ଯୋଉ ସିଂହାସନରେ ସେ ବସୁଥିଲେ, ତାର ଦଳକୁ ଧରି ସେ ଆରାଧନା କରୁଥିଲେ। ଆଉ ଯେତେବେଳେ ସେ ଗର୍ବ କଲେ, ପ୍ରଭୁ ତାଙ୍କୁ ଲାଥ ମାରିକି ଫୋପାଡ଼ି ଦେଲେ। କିନ୍ତୁ ତାର ସିଂହାସନ ସେମିତି ହିଁ ସେଠି ଖାଲିରେ ରହିଅଛି। ଦେଖ ଯୀଶୁଙ୍କର ଦୟା। ମାନେ ଆଜି ଦେଖ, ଆଜି ଆମେ ମାନେ ଯୀଶୁଙ୍କର ପ୍ରେମ, ଯୀଶୁଙ୍କର ଆଶୀର୍ବାଦ, ତାଙ୍କର ଅନନ୍ତ ଜୀବନ ପାଇଁ ଆଜି ଆମେ ମାନେ ଧ୍ୟାନ ଦଉନାହୁଁ। ଆମେ ମାନେ ଯେମିତି ଇଚ୍ଛା ଆଜି ଆମେ ସେମିତି ଜୀବନ କାଟୁଛୁ। କ'ଣ ମାନେ ପରିବାର ସମସ୍ୟା ଆମେ କେତେବେଳେ କହିଥାଉଛୁ? କାହା ଜୀବନରେ, କାହା ପରିବାରରେ, କାହା ଘରେ ପରିବାର ସମସ୍ୟା ନାହିଁ? ଆପଣମାନେ ଆଦମଙ୍କ ଠାରୁ ଦେଖନ୍ତୁ, ପ୍ରକାଶିତ ବାକ୍ୟ ଯୋହନଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବନରେ ସମସ୍ୟା ଅଛି। ପ୍ରଥମ ପୁଅ ମାନେ କିଏ? ଏ ପୃଥିବୀର ପୁଅ ମାନେ କିଏ ଜାଣିନାହାନ୍ତି ଆପଣ? କଇନ ଆଉ। କ'ଣ ହେଲା ସେମାନଙ୍କର ଜୀବନରେ? ବଳି ଉତ୍ସର୍ଗ ପାଇଁ ଶୈତାନ ଦୁଇ ଭାଇଙ୍କୁ ଲଢ଼େଇ କଲା। ତୋଟା ଗ୍ରହଣ କଲା, ମୋଟା ଗ୍ରହଣ କଲା ନାହିଁ। ତାକୁ ଲୁଚିକି ତା ଭାଇ ତାକୁ ମାରିବାକୁ ଦବ, ପ୍ରାଣରେ ମାରିଦେବ। ଆଉ ଏ ଚୁପଚାପ ଥିବ ନ ଜାଣିଲା ପରି। ସଦାପ୍ରଭୁ ସେ କ'ଣ କହିବେ? ତା ପାଟିରୁ ସତ କହିବ ନା ମିଛ କହିବ ବୋଲିକି। କ'ଣ କରୁଛୁ? ତୋର ଭାଇ କାହିଁ? ମତେ କି ଜଣା? ମୋର ଭାଇର ରକ୍ଷକ କି ମୁଁ? ମୋର ଭାଇର ରକ୍ଷାକର୍ତ୍ତା କି ମୁଁ? ମତେ କି ଜଣା? ତାର ରକ୍ତର ସେ ଶବ୍ଦ ମୋ ପାଖକୁ ଆସୁଛି। ତୋର ଭାଇକୁ ତୁ ମାରିକି ଚୁପଚାପ ଅଛୁ। ମାନେ ଦେଖ, ଆରମ୍ଭରୁ ହିଁ ସମସ୍ତଙ୍କର ପରିବାର ଜୀବନରେ ମରା ପିଟା, ମାନେ ଅନ୍ୟାନ୍ୟ ବିଷୟ ଚାଲିଛି। ପ୍ରଭୁ ଛାଡ଼ିଲେ ନାହାନ୍ତି। ସ୍ୱର୍ଗରେ ପୁଣି ଡିଜେ ଦିନାକର କହୁଛନ୍ତି, ସ୍ୱର୍ଗରେ ଯୋଉ ଆଦମ ହବା ପାପ କଲେ, ଭୁଲ କଲେ, ଯୋଉ ବଡ଼ ବଡ଼ ଭବିଷ୍ୟତ ବକ୍ତା ମାନେ, ବଡ଼ ବଡ଼ ଲୋକମାନେ ଯୋଉ ସ୍ୱର୍ଗରେ ଅଛନ୍ତି, ଆଦମ ଏବଂ ହବାଙ୍କୁ ତାଙ୍କର ମଧ୍ୟରେ ରଖିନାହାନ୍ତି। ତାଙ୍କୁ ଗୋଟେ ଅଲଗା ଜାଗାରେ, ଯେମିତିକି ଉଦନ ଉଦ୍ୟାନ ତାଙ୍କ ପାଇଁ ସୃଷ୍ଟି କରା ଦିଆଯାଇଥିଲା, ସାପରେଟ୍ ରହୁଥିଲେ ସେମାନେ, ସେମାନଙ୍କୁ ଗୋଟେ ଅଲଗା ସାପରେଟ୍ରେ ସଦାପ୍ରଭୁ ରଖିଛନ୍ତି ବୋଲିକି ଡିଜିଏସ୍ ଦିନାକର କହୁଛନ୍ତି ସାକ୍ଷ୍ୟରେ। ମାନେ ଦେଖ, ଆଜି ଆମେ ମାନେ ଭାଗ୍ୟର ଲୋକମାନେ। ଆଜି ଆମେ ଭାଗ୍ୟର ଲୋକମାନେ। ଆଜି ଆମେ ମିଳିମିଶି ପ୍ରଭୁଙ୍କର ଆରାଧନା କରୁଛୁ। ଆମେ ମୃତ୍ୟୁ ହେଲା ପରେ ପ୍ରଭୁ ଆମମାନଙ୍କୁ ନେଇକି ତାଙ୍କରି ରାଜ୍ୟରେ ଆମ ପାଇଁ ଗୋଟେ ସ୍ପେଶାଲ ଘର ବି ଆମମାନଙ୍କର ଜୀବନରେ ସେ ପ୍ରଦାନ କରିଥାଉଛନ୍ତି। ଏମିତି ବିଷୟ ଗୁଡ଼ାକୁ ଆଜି ଆମେ ଭୁଲି ଯାଉଛୁ। ଏ ଜଗତର ଘର ପାଇଁ ଆପଣମାନେ ଚିନ୍ତା କର ନାହିଁ। ଏ ଜଗତର ଖାଦ୍ୟ ପାଇଁ, ପୋଷାକ ପାଇଁ, ଅର୍ଥ ପାଇଁ, ଅର୍ଜନ ପାଇଁ, ସମସ୍ୟା ପାଇଁ ଚିନ୍ତା କର ନାହିଁ। ଗୋଟେ ସୁଖର ଦିନ ସ୍ଥାନ ରଖିଛନ୍ତି, ସେଇ ବିଷୟ ପାଇଁ ଚିନ୍ତା କରନ୍ତୁ। ରୋଗ ଆସିବ, ଚାଲିବ, ଚାଲିଯିବ। ଅଶାନ୍ତି ଆସିବ, ଚାଲିଯିବ। ଅନ୍ୟାନ୍ୟ ସମସ୍ୟା ଆସିବ, ଚାଲିଯିବ। ଏଇଟା କେବଳ ଅଳ୍ପ ଦିନ ପାଇଁ। ବିଷୟ ପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯେଉଁ ସୁଖ ଆମମାନଙ୍କ ପାଇଁ ପ୍ରଭୁ ରଖିଛନ୍ତି, ସେ ବିଷୟକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଏ ବିଷୟରେ ଆମେମାନେ ଧ୍ୟାନ ଦେଉ। ପ୍ରଥମ ଆଶୀର୍ବାଦ ପାଇଲୁ, ଦ୍ୱିତୀୟ ବି ଆଶୀର୍ବାଦ ପାଇବା, ତୃତୀୟ ବି ପାଇବା। ଆମେ ଯେମିତିକି ଆଶୀର୍ବାଦରେ ବଢ଼ିପାରିବା। ଯୀଶୁ ଖ୍ରୀଷ୍ଟ ଏଇଠି ବି ଗୋଟେ ଉଦାହରଣ ଦେଇ ନ ବୁଝିବା ଲୋକମାନଙ୍କୁ ଏଇଠି ବୁଝାଉଛନ୍ତି। ଗୋଟେ ଆଡ଼େ ଯଦି ମେଘ ଆସିଲା ମାନେ ଆମେ କ'ଣ କରୁଛୁ? ସିଆଡ଼େ ବର୍ଷା ହେବ। ପବନ ଆଇଲେ କ'ଣ କରୁଛୁ? ସିଆଡ଼େ ବର୍ଷା ଆସିବ। ମାନେ ଏସବୁ ବୁଝିବା ପାଇଁ ମାନଙ୍କୁ ଇଣ୍ଟରେଷ୍ଟ ଅଛି, ଶକ୍ତି ଅଛି। କିନ୍ତୁ ଏଇ କାଳ, ଏଇ ଜଗତରେ ଯେଉଁ କାଳ, ଯେଉଁ ଜୀବନ ଧରିକି ଆମେ ଜୀବନ କାଟୁଛୁ, ଆମେ କେମିତି ଜୀବନ କାଟିବା, ପ୍ରଭୁଙ୍କ ଠାରେ ଈଶ୍ୱରଙ୍କର ବାକ୍ୟରେ ରହି ଆଜି ଆମେ ବୁଝିବା ପାଇଁ ଚେଷ୍ଟା କରୁନା। ଆପଣ ଏବଂ ମୁଁ ଯୀଶୁଙ୍କୁ ଛାଡ଼ିକି ଗୋଟେ ମାସେ ଚର୍ଚ୍ଚରୁ କିମ୍ବା ପ୍ରାର୍ଥନାରୁ, ବାଇବଲରୁ ଦୂର ହେଇକି ଟିକେ ଜୀବନ କାଟିକି ଦେଖିବା। ଏମିତି ଶୈତାନ କରିବ ଯେ ବିଚଳିତ କରିଦେବ, ବିଭିନ୍ନ ପ୍ରକାର ଚିନ୍ତା ଆଣିଦେବ, ଜୀବନରେ ଶାନ୍ତି ନଥିବ, ଅନ୍ୟାନ୍ୟ ବିଷୟ। ଟିକେ ପରୀକ୍ଷା କରିବା ଆମେମାନେ। ମୁଁ ବି ମୋର ବାପାଙ୍କର ମୃତ୍ୟୁ ସମୟରେ ମୁଁ ଗାଁରେ ଥିଲି। ପ୍ରାୟ ମାସେ ଉପରେ ହେଲାଣି ବାପାଙ୍କର ମୃତ୍ୟୁ ସମୟରେ ଗାଁରେ ଥିଲି ମୁଁ। କେତେବେଳେ ଏଇଠାରୁ ମୁଁ ଚାଲିଯିବି ସହରକୁ, ଦେଇଥିବା ମନରେ ଦାୟିତ୍ୱ ଯେମିତିକି ବହନ କରିବାକୁ ବଢ଼ିବି। ମାନେ ମୋତେ ବି କେତେବେଳେ ଏଠୁ ଚାଲିଯା, କେତେବେଳେ ଚାଲିଯା, ମାନେ ବିରକ୍ତ। ଗାଁ ଲୋକମାନଙ୍କର କଥା ଭାଷା, ଅନ୍ୟାନ୍ୟ ଆଲୋଚନା, ଅନ୍ୟାନ୍ୟ ବିଷୟ ଗୁଡ଼ାକ। ମାନେ ଦେଖ, ପ୍ରାର୍ଥନାରେ ଥିବା, ଚର୍ଚ୍ଚକୁ ଯିବା, ବାଇବଲ ପଢ଼ିବା, ମାନେ ଏସବୁ ଗୁଡ଼ାକ ସବୁ ଆମଠାରୁ ଚାଲି ଯାଉଛି। ଆଉ ଯେତେବେଳେ ଆମେ ଚର୍ଚ୍ଚରୁ ଦୂର ହେବା, ପ୍ରାର୍ଥନାରୁ ଦୂର ହେବା, ବାକ୍ୟରୁ ଦୂର ହେବା, ଶୈତାନ ଆସି ଗୋଟେ ପରେ ଗୋଟେ କ'ଣ କରୁଛି? ଚାପି ଦଉଛି ଆମମାନଙ୍କୁ। ଆଉ ଗୋଟେ ଛୋଟ ଉଦାହରଣ। ଏଠି ପିଲାମାନେ ବସିଛନ୍ତି। ତାଙ୍କ ମା ବାପାଙ୍କ ଠାରୁ ସେମାନେ ଦୂର ହେଇଯାଆନ୍ତୁ, ଦେଖିବା ସେମାନଙ୍କୁ ପକେଟ ମନି ବି ମିଳିବ ନାହିଁ। କ'ଣ ପକେଟ ମନି ମିଳିବ ନାହିଁ ନା 10 ଟଙ୍କାରେ ବିସ୍କୁଟ ଖାଇବା ପାଇଁ, ନା ଚକୋଲେଟ୍ କିଣିବା ପାଇଁ, ନା ଆଉ କ'ଣ ଜୁସ୍ ପିଇବା ପାଇଁ, ନା ଆଉ କ'ଣ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ଆଇସ୍କ୍ରିମ୍ ଖାଇବା ପାଇଁ ବି ପଇସା ମିଳିବ ନାହିଁ। କାରଣ ସେମାନେ ମା ବାପାଙ୍କ ଠାରୁ କ'ଣ ହେଇଛନ୍ତି? ଦୂର ହେଇଅଛନ୍ତି। ଏକ୍ଜାକ୍ଟ ସେଇ ପ୍ରକାର ଯେତେବେଳେ ଆମେ ଯୀଶୁଙ୍କ ଠାରୁ ଦୂର ହେବା, ଆମ୍ଭମାନଙ୍କର ଜୀବନରେ ବି ଏଇ ପ୍ରକାର ହିଁ ହେବ। ତ ଆଜି ଆମେ କେତେ କ'ଣ ବୁଝୁଛୁ, କେମିତି ବୁଝାମଣାରେ ଜୀବନ କାଟୁଛୁ, ଯୀଶୁଙ୍କ ଠାରେ ନିଜକୁ ପ୍ରଶ୍ନ କରିବା। ଯଦି ବୁଝିବାର ଶକ୍ତି ନାହିଁ, ତାହେଲେ ଆମେ ଯାକୁବ 1:5 ଅନୁସାରେ ପ୍ରଭୁଙ୍କୁ ଟିକେ ମାଗିବା। ତେବେ କାହାରି ଜ୍ଞାନର ଅଭାବ ଥାଏ। କ'ଣ ଅଭାବ? ଜ୍ଞାନର ଯଦି କାହାକୁ ଅଭାବ ଅଛି, ତାହେଲେ କ'ଣ କରିବା ଆମେ? ତେବେ ଯେଉଁମାନେ ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ। ଆମେ ତାଙ୍କୁ ମାଗିବା, ପ୍ରଭୁ, ମୋତେ ବୁଝିବାର ଶକ୍ତି ନାହିଁ, ମୋତେ ଜ୍ଞାନ ଦିଅ। ଯଦି କାହାକୁ ଜ୍ଞାନର ଅଭାବ, ଏ ବାକ୍ୟକୁ ଲେଖି ରଖନ୍ତୁ। ସେ ଆମ୍ଭମାନଙ୍କୁ ଜ୍ଞାନ ମାଗିଲେ ଜ୍ଞାନ ଦେବେ, ପାଠ ପଢ଼ା ପାଇଁ ଦେବେ, ପ୍ରାର୍ଥନା କରିବା ପାଇଁ ଦେବେ, ବାଇବେଲ ପଢ଼ିବା ପାଇଁ ଦେବେ, ବୁଝିବା ପାଇଁ ଦେବେ, ଗୋଟେ ପରିବାର ଚଳେଇବା ପାଇଁ, କାମ ଚଳେଇବା ପାଇଁ, ପ୍ରତ୍ୟେକ ବିଷୟକୁ ସେ ଜ୍ଞାନ ଦେବେ। କିଏ? ଯୀଶୁ ଖ୍ରୀଷ୍ଟକୁ ଯେତେବେଳେ ଆମେ ମାଗିବା, ସେ ଆମମାନଙ୍କୁ ଦେବେ। ଆଜି ଆମେ କାହାକୁ ମାଗୁଛୁ ଜ୍ଞାନ ପାଇଁ? ତ ଆମେମାନେ ଯେତେବେଳେ ବୁଝିବା ପାଇଁ ଆଜି ଆମେ ପଛରେ ଅଛୁ, ବୁଝିବାର ଶକ୍ତି ଦିଅ ବୋଲି ବି ଯୀଶୁଙ୍କୁ ପ୍ରାର୍ଥନା କରୁଥିବା, ଦେବ କି ନାହିଁ, ହବ କି ନାହିଁ, ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ କି ନାହିଁ, ମାନେ ଏମିତି ସନ୍ଦେହ, ଏମିତି ଡାଉଟ୍ ଯଦି ଅଛି, ମାନେ ସେ କିଛି ବି ଦେବେ ହିଁ ନାହିଁ। ପ୍ରଭୁ କିଛି ଦେବେ ବୋଲିକି ସେ ଯେମିତିକି ଆଶା ନ କରୁ। ବାସ୍, କେମିତି ଲୋକ? ଡାଉଟ୍ କରିବା ଲୋକ। ଇଆଡ଼େ ରୋଗ ହେଇଥିବ, ଏଠି ପ୍ରାର୍ଥନା କରୁଥିବେ, ଟିକେ ଡେରି ହେଲେ ଛାଡ଼ିବ କି ନା ନାହିଁ, ଏତେ ପ୍ରାର୍ଥନା କରୁଛି ଯେ ବୋଲିକି ଡାଉଟ୍ କରୁଥିବେ, ମନରେ ମନରେ ଆଲୋଚନାରେ ଥିବେ। ସେମିତି ଲୋକଙ୍କୁ ପ୍ରଭୁ ପୁଣି କିଛି ଦେବେ ନାହିଁ। ଯଦି ଅଭାବ ଅଛି, ଅନାଟନା ଅଛି, ଅଶାନ୍ତି ଅଛି, ଅନ୍ୟାନ୍ୟ ବିଷୟ ଅଛି, ଇଆଡ଼େ ପ୍ରାର୍ଥନା କରୁଥିବା, ଇଆଡ଼େ ଡାଉଟ୍ କରୁଥିବା, କିଛି ବି ପ୍ରଭୁ ଦେବେ ହିଁ ନାହିଁ। ଏଇଟା ମନେ ରଖନ୍ତୁ। ଯଦି ଆମଠାରେ ପ୍ରଭୁଙ୍କ ନାମରେ ବିଶ୍ୱାସ ଅଛି, ତାଙ୍କର ବାକ୍ୟ ଅନୁସାରେ ଆପଣ ଯାହା ମାଗନ୍ତୁ, ନିଶ୍ଚିନ୍ତ ପାଇବେ। 2 ଦିନ ଲେଟ୍ ହେଲେ ବି ପାଇବେ। ଏଇଟା ଆପଣମାନେ ଦୟା କରିକି ନୋଟ୍ କରନ୍ତୁ। କାରଣ ଆମେମାନେ ଆଜି ଯାହା ମାଗୁଛୁ ନା, ଟିକେ ଡେରି ହେଲେ ବିଚଳିତ ହୋଇକି ଆମେମାନେ ଭାଙ୍ଗି ପଡ଼ୁଛୁ ଆଉ ପ୍ରଭୁଙ୍କଠାରୁ ଦୂରଉଛୁ, ପ୍ରାର୍ଥନା ବି ବନ୍ଦ କରିଦେଉଛୁ, ବିଶ୍ୱାସ ହିଁ ନାହିଁ। ଏବେ ଦେଖ, ଗୋଟେ ପୁଅ କ'ଣ କଲା? ମା ବାପାଙ୍କୁ ଗୋଟେ ନୋଟବୁକ୍ କିମ୍ବା ଖାଇବା ପାଇଁ କିମ୍ବା ଗୋଟେ ପକେଟ ମନି ମାଗିଲା। ମା ବାପା ଦେଇଦେବେ। ଯେତେବେଳେ ସେ କହିବ, "ମତେ ମୋବାଇଲ ଦିଅ", ତାର ବୟସକି ଆମେ ଦେବା ପାଇଁ କୁହନ୍ତୁ, ଦେଇପାରିବା କି ଆମେ? ସେ କହିବା ସାଙ୍ଗେ ସାଙ୍ଗେ ଦେବା କି? ନାଇଁ। କାରଣ ତାଙ୍କୁ ମୋବାଇଲ ଦେବାର ସେ ସମୟ ଆସିନାହିଁ। ବୁଝିପାରୁଛନ୍ତି ଆପଣମାନେ? ପୁଅ ମାଗିଲା ପକେଟ ମନି, ବିସ୍କୁଟ ପାଇଁ, ବିରିୟାନୀ ପାଇଁ, ଖର୍ଚ୍ଚାନ୍ତ ପାଇଁ ସେ ମାଗିଲା, ଆମେ ଦେଇଦେଲୁ। ଆଉ ସେ ଯେତେବେଳେ କହିବ କି ମତେ ମୋବାଇଲ ଗୋଟେ କିଣିକି ଦିଅ, ଆମେ ସେ ସମୟରେ ତାଙ୍କୁ ଦେବା ନାହିଁ। କାରଣ ତାଙ୍କୁ ମୋବାଇଲ କିଣିକି ଦେବାର ସେ ବୟସ ତାଙ୍କୁ ନାହିଁ। ୟୁଜ୍ କରିବା ପାଇଁ ସେ ସମୟ ଆସିନାହିଁ ତାକୁ ଦେବା ପାଇଁ। ଯେତେବେଳେ ତାର ସମୟ ଆସିବ, ନିଶ୍ଚିତ ତାଙ୍କୁ ଆମେ କ'ଣ କରିବା? ମୋବାଇଲ କିଣିକି ଦେଇଥାଉଛୁ। ମାନେ ଏକ୍ଜାମ୍ପଲ କହୁଛି, ଯୀଶୁ ବାପା ସେଇ ପ୍ରକାର ଆମ୍ଭମାନଙ୍କୁ ପ୍ରଥମେ ଯାହା ଆବଶ୍ୟକ, ସେଇ ଆଶୀର୍ବାଦ ସେ ପ୍ରଥମେ କରିବେ। ଯୋଉଟାକି ତାପରେ କରିବାର ଆବଶ୍ୟକ, ସେ ତାପରେ ହିଁ କରିବେ। ଯୋଉଟାକି ଲେଟ୍ କରିବାର ଅଛି, ସେ ଲେଟ୍ କରିବେ। ସେ ଜାଣିଛନ୍ତି କେବେ ତାକୁ ଦରକାର, ସେ ସେଇ ସମୟରେ କରିବେ। ପ୍ରଥମେ ଯୋଉଟା ପ୍ରଥମ ଆବଶ୍ୟକ, ସେ ପ୍ରଥମ ସେଇଟା ହିଁ ଦେବେ। ଏଇଟା ମନେ ରଖନ୍ତୁ। ଆମେ କ'ଣ କରୁଛୁ? ବଡ଼ ବିଷୟ ଆଗରେ ମାଗି ଦଉଛୁ, ସାନ ବିଷୟ ଆମେ ପଛରେ ମାଗିଥାଉ। ହେଲେ କେମିତି ହବ? ଏ ବିଷୟରେ ବି ଲୋକମାନେ ପଡ଼ିଯାଆନ୍ତି, ପ୍ରାର୍ଥନା କରନ୍ତି। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଦେଖିଲୁ କି ବୁଝିବାର ଶକ୍ତି ଯଦି ଆମମାନଙ୍କ ଠାରେ ନାହିଁ, ତାହେଲେ ଆମେ ଯୀଶୁଙ୍କୁ ପ୍ରାର୍ଥନା କରି ମାଗୁ, ବୁଝିବାର ଶକ୍ତି ଆମମାନଙ୍କୁ ଦିଅ ପ୍ରଭୁ ବୋଲିକି। ଇଆଡ଼େ ଆସୁଥିବା ରବିବାର ଦିନ ଏମିତିଆ ଶୁଣୁଥିବା, ଏମିତିଆ ପାଳକ ଭାଷଣ ଦେଉଥିବେ କିମ୍ବା ହଟାଇ କହୁଥିବେ, ଆମେ ଏମିତିଆ ଏ କାନରେ ଶୁଣିଲୁ, ଏ କାନରେ ଛାଡ଼ି ଦେଇକି ବାହାରି ଯାଉଥିବା, ବୁଝିବା ନାହିଁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ନାହିଁ, ତାହେଲେ ଆମେ ବି ଗୋଟେ ଦିନ ଫଳହୀନ ହେବା, କିଛି ଫଳ ଫଳି ପାରିବା ନାହିଁ।